Hello everyone, welcome to SSS UC Sir, a free education channel for students from class 1 to plus 3. So, ପିଲାମାନେ ଆଜି ଆମେ ପ୍ରଥମ ଶ୍ରେଣୀ ଗଣିତ ପଢ଼ିବା ଏବଂ ଶିଖିବା। ତ ଚାଲ ଆମେ ଆମର ଗଣିତ ପଢ଼ା ଆରମ୍ଭ କରିବା। ଗଣିତ ପଢ଼ିବା ପାଇଁ ଆମକୁ ସଂଖ୍ୟା ଜାଣିବା ନିହାତି ଦରକାର। ତ ଆସନ୍ତୁ ସଂଖ୍ୟା ଶିଖିବା। 1 2 3 4 5 6 7 8 9 10 1 2 3 4 5 6 7 8 9 ଏବଂ 10। ଆସ ପିଲାମାନେ ଆମେ ଏହି ସଂଖ୍ୟା ଗୁଡ଼ିକୁ ଚିତ୍ର ସହିତ ପଢ଼ିବା ଏବଂ ଶିଖିବା। ଠିକ୍ ଅଛି। 1 କଳା ଭାଲୁ ଦେଖ। 2 ଆମ୍ବ ଗଛ ଛାଇ। 3 ଭାରି ମିଠା ଚିନି। 4 ଦେଖ ଶୁଆ ସାରି। 5 ରାଜା ଝିଅ ନାଚ। 6 ସତ କଥା କହ। 7 କେଡ଼େ ବଡ଼ ଆତ। 8 ଆସ ପଢ଼ିବା ପାଠ। 9 ମାମୁଁ ଘରକୁ ଯାଅ। 10 ସଭିଏ ମିଶି ହସ। ହା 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 ହା। ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲା 11 12 13 14 15 16 17 18 19 20। 11 12 13 14 15 16 17 18 19 20। ସୋ ପିଲାମାନେ ବର୍ତ୍ତମାନ ଆମେ ଏହି ସଂଖ୍ୟା ଗୁଡ଼ିକୁ ପଢ଼ିବା ଏବଂ ଶିଖିବା। ଏଇଟା ହେଲା 11 ଆମ କଳା ଠାକୁର। 12 ଧର୍ମପଦ ବୀର। 13 ନାଲି ଗାଈ କ୍ଷୀର। 14 ଦେଖରେ ପିଲେ ବଉଦ। 15 ପାରାଦ୍ୱୀପ ବନ୍ଦର। 16 ବରଗଛ ଓହଳ। ବରଗଛ ଓହଳ। 17 କେଡ଼େ ବଡ଼ କୁମ୍ଭୀର। 18 ଲିଙ୍ଗରାଜ ମନ୍ଦିର। 19 ଦେଖରେ ପିଲେ ଗଣେଶ। 20 ପଦ୍ମ ଫୁଲ ଯୋଡ଼ିଏ। ସୋ ପିଲାମାନେ ଆଜି ପାଇଁ ଆମେ ଏତିକି ଶିଖିବା। ଆମର ପରବର୍ତ୍ତୀ କ୍ଲାସ୍ରେ ଆମେ ପୁଣି ଆହୁରି ଅଧିକ ସଂଖ୍ୟା ବିଷୟରେ ପଢ଼ିବା ଓ ଶିଖିବା। ସୋ ଯଦି ପିଲାମାନେ ତମକୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଲା ତ ମୋର ଚ୍ୟାନେଲ୍ SSS by UC ସାର୍କୁ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଆଉ ଭିଡ଼ିଓଟିକୁ ଲାଇକ୍
କରିବାକୁ ମଧ୍ୟ ଭୁଲିବ ନାହିଁ। ଆଉ ନିଜ ନିଜ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରିବ, ଯାହାଦ୍ୱାରା ସମସ୍ତ କୁନି କୁନି ପିଲାମାନେ ଏଇ ଭିଡ଼ିଓଟିକୁ ଦେଖିପାରିବେ। ଆଉ ମୋତେ ବି ବହୁତ ବଢ଼ିଆ ଲାଗିବ। ମୁଁ ତୁମମାନଙ୍କ ଭଳିଆ କୁନି କୁନି ପିଲାମାନଙ୍କ ପାଇଁ ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ଏମିତି ବନେଇକି ପଠେଇବି, ଯାହାକୁ ତୁମେ ତୁମର ଘରେ ବସିକି ତୁମେ ଦେଖିବ ଏବଂ ପାଠ ପଢ଼ିପାରିବ। ସୋ ପିଲାମାନେ ତେଣୁକରି ମୋର ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି? ଧନ୍ୟବାଦ।